ଏଥର ବର୍ଷେ ହେଲାଣି କରୋନାକୁ ଯେଉଁ ଫାଇଟ୍ କରୁଛେ, ଆମେ ସ୍ଥିର କରିନେଲୁ ଯେଉଁମାନେ ଦୁଃଖ ସୁଖରେ ଆମ ସାଥିରେ ଅଛନ୍ତି, ଖୋର୍ଦ୍ଧା କଲେକ୍ଟର, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଅଛନ୍ତି କମିଶନର, ଏଙ୍କୁ ଭଦ୍ରାମିରେ ଡାକିବୁ, ସେ ଚୌଧୁରୀଙ୍କୁ ଡାକିବୁ, ବିଦା ହେଲେ ମଧ୍ୟ ବହୁତ କାମ କରିଛନ୍ତି, ଆମର ADM ସବ୍ କଲେକ୍ଟର, କମିଶନର ପୋଲିସ, DCP, ଆମ ଚନ୍ଦକା ଥାନା ଇନ୍ସପେକ୍ଟର ଚମତ୍କାର କାମ କରିଛନ୍ତି, ଜଟଣୀ, ଖୋର୍ଦ୍ଧା, ଆମର ବାଲିଅନ୍ତା, ବାଲିପାଟଣା, ଏରୋଡ୍ରମ୍, ଏୟାର ଫିଲ୍ଡ, ଆମର ତମାଣ୍ଡ, ଖଣ୍ଡଗିରି, ସିଟି, ଏ ସମସ୍ତଙ୍କୁ ଆମେ ଡାକିକି ସମର ଦେବୁ, CDMO ଆମ ଖୋର୍ଦ୍ଧାର, ଏଠିକାର କ୍ୟାପିଟାଲ ଯିଏ ଅଛନ୍ତି ହେଡ୍, ଚିଫ୍ ମେଡ଼ିକାଲ ଅଫିସର, ଡାଇରେକ୍ଟର, ଆମର ମ୍ୟୁନିସିପାଲିଟି, ଆମେ ସମସ୍ତଙ୍କୁ 27 ତାରିଖ ଦିନ ପଛପଟେ ଆମର ଯେଉଁ ଅଛି ବଟାନିକାଲ ଗାର୍ଡ଼ନ, ନନ୍ଦନକାନ ଗୋଟେ ସେଇଠି ଅଛି ମଲ୍ଲିକ ଗାର୍ଡ଼ନ, ସେଇଠି ତାଙ୍କୁ ସମର୍ଥନା ଦେବୁ ବୋଲି ସ୍ଥିର କରିଛୁ, ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ, ଆପଣମାନେ ଆସିବେ, ଏତେ କଷ୍ଟ କରିଛନ୍ତି, ଦିନ ରାତି ଖଟୁଛନ୍ତି, ରୋଗୀ ପାଖକୁ ଯାଉଛନ୍ତି, ଡାକ୍ତରଖାନା ଯାଉଛନ୍ତି, ଶବ ପାଖକୁ ଯାଉଛନ୍ତି, ତଥ୍ୟ ଦେଉଛନ୍ତି, ଆମେ କଣ୍ଟ୍ରୋଲ ହେଇଛୁ, ଆପଣମାନଙ୍କୁ ମଧ୍ୟ ସେଦିନ ସମର୍ଥନା ଦେବୁ ବୋଲି ଆମେ ସ୍ଥିର କରିଛୁ, ଆପଣମାନେ ଯୋଗ ଦେବେ ବୋଲି ନିବେଦନ। ଆଉ ଲକଡାଉନ ଦରକାର କି? ସଟଡାଉନ ଦରକାର ନୁହଁ, ଫ୍ରି କରିଦିଅ, ଲୋକ ବଞ୍ଚନ୍ତୁ, କାମରେ ଲାଗିଯାଆନ୍ତୁ, ଗାଡ଼ି ମଟର ଚାଲୁ, ଦୋକାନ ବଜାର ଖୋଲିଯାଉ, ଇଣ୍ଡଷ୍ଟ୍ରି ଖୋଲିଯାଉ, ଲୋକ ଚାଷରେ ମାତି ଯାଆନ୍ତୁ, ଦୋକାନ ଖୋଲିକିରି ଜୀବିକାରେ ଲାଗିଯାଆନ୍ତୁ, ଅଟୋ ଠୁ ରିକ୍ସା ଠୁ ଯେତେ ଗାଡ଼ି ମଟର ସବୁ ରହିଛି ସବୁ ଚାଲୁ, ଗୋଟେ ଫ୍ରିଡମ୍ ଦେଇଦିଅ, ଆଉ ବେଶୀ ମାତନି, ଆମେ ନିଜ ଜୀବନକୁ ଆମେ ସମସ୍ତେ ଜଗିଛୁ।